ବର୍ଷକରେ ଭିଜିଲାନ୍ସ ଜାଲରେ 381 ବାପୁ ଚାକିରିରୁ ବିଦା ହୋଇଛନ୍ତି 15 ଜଣ। ଦୋଷୀ ସାବ୍ୟସ୍ତ ପରେ 16 ଜଣ ବାବୁଙ୍କର ପେନ୍ସନ୍ ବନ୍ଦ। ବାବୁଙ୍କ ଦୁର୍ନୀତିର ହିସାବ କେବଳ ଏତିକିରେ ସୀମିତ ନାହିଁ, 245 ଜଣଙ୍କ ନାଁରେ ହୋଇଛି ଅପରାଧିକ ମାମଲା। ଏମାନଙ୍କ ମଧ୍ୟରେ 53 ଜଣ ପ୍ରଥମ ଶ୍ରେଣୀ, 37 ଜଣ ଦ୍ୱିତୀୟ ଶ୍ରେଣୀ ଓ 184 ଜଣ ତୃତୀୟ ଶ୍ରେଣୀ କର୍ମଚାରୀ ଅଛନ୍ତି। ଗତ ବର୍ଷ 113 ଜଣ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି। ସେହିପରି 93 ଜଣଙ୍କ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲା ହୋଇଥିବା ବେଳେ ଅର୍ଥ ଆତ୍ମସାତ ଅଭିଯୋଗରେ 99 ଜଣଙ୍କ ବିରୋଧରେ ହୋଇଛି ମାମଲା। ତେବେ 97 ଜଣଙ୍କୁ ଅପାରଗତା ଓ ଦୁର୍ନୀତିରେ ଲିପ୍ତ ଯୋଗୁଁ ମୁଖ୍ୟମନ୍ତ୍ରୀ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ତେବେ ଏ ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ। ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆର୍ଟିଆଇରେ ତଥ୍ୟ ମାଗିବା ପରେ ବି ତଥ୍ୟ ଦିଆଯାଉନି। କେଉଁ ନିର୍ଦ୍ଦିଷ୍ଟ ମାମଲାରେ କେତେ ବାବୁଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ତାର ତଥ୍ୟ ଦିଆଯାଉନଥିବାରୁ ସରକାରଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଆମେ ପ୍ରତିଥରକ ଆର୍ଟିଆଇରେ ମାଗିଛୁ ଯେ ଚିଫ୍ ମିନିଷ୍ଟର ଅଫିସ୍ ଯେଉଁ କହୁଛନ୍ତି ଆମେ ଡିସମିସ୍ କରିଛୁ ଏବଂ ପେନ୍ସନ୍ ବନ୍ଦ କରିଛୁ ଏବଂ କମ୍ପଲସରି ରିଟାୟାରମେଣ୍ଟ ଦେଇଛୁ, କାହାକୁ ଦେଇଛୁ ତାର ତଥ୍ୟ ଦିଅ। ଚିଫ୍ ମିନିଷ୍ଟର ଅଫିସ୍ ଏ ତଥ୍ୟ କେଉଁଠି ଆଇଲା? ଚିଫ୍ ମିନିଷ୍ଟର ଅଫିସ୍ କତିରେ ମୁଁ ନିଜେ ମାଗିଲି, ତଥ୍ୟ ମିଳିଲା ନାହିଁ। ସନ୍ତୋଷ ମହାନ୍ତି ଜଣେ ସୂଚନାଧିକର୍ମୀ ମାଗିଥିଲେ ମୟୂରଭଞ୍ଜ ଜିଲ୍ଲାର, ସେ ତଥ୍ୟ ବି ଦେଲେ ନାହିଁ। ଯାଜପୁର ଜିଲ୍ଲାର ସର୍ବେଶ୍ୱର ବେହୁରା ବି ଜଣେ ତଥ୍ୟ ମାଗିଥିଲେ, ସେ ଚିଫ୍ ମିନିଷ୍ଟର ଅଫିସ୍ ବି ଦେଇପାରିଲେ ନାହିଁ। ଦୁର୍ନୀତିଗ୍ରସ୍ତ 187 ଜଣ ସରକାରୀ ଅଧିକାରୀଙ୍କୁ ବିଭିନ୍ନ ମାମଲାରେ ଭିଜିଲାନ୍ସ ଗିରଫ କରିଥିବା ବେଳେ ଏମାନଙ୍କ ଭିତରେ ପ୍ରଥମ ଶ୍ରେଣୀର ମାତ୍ର 34 ଜଣ, ଦ୍ୱିତୀୟ ଶ୍ରେଣୀ 28 ଓ ସେହିପରି ତୃତୀୟ ଶ୍ରେଣୀରେ 106 ଜଣ ବାବୁ ଅଛନ୍ତି। ଗତ ବର୍ଷ 113 ଜଣ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସରକାର ବଡ଼ ବଡ଼ିଆଙ୍କୁ ଛାଡ଼ି ଛୋଟ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଆତ୍ମପ୍ରଚାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ତେବେ ଜିରୋ ଟଲାନ୍ସ ନୀତିରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛି ବିଜେଡି। ସେ 21 ବର୍ଷ କାହାକୁ ଦେଇ ଗୋଟେ ଅଙ୍ଗନବାଡ଼ି, ଗୋଟେ ନର୍ସ, ଗୋଟେ ଅମିନ, ଗୋଟେ ଏକ୍ସାଇଜ ପିଅନ, ଗୋଟେ ଜେଇ, ଅରେ ଅଲାହାଜୁକ ନବୀନ ପଟ୍ଟନାୟକ କାହାକୁ ଧରିଛୁ ବଡ଼ ବଡ଼ିଆ? ଏଠି ଛୋଟ ଛୋଟ କର୍ମଚାରୀମାନଙ୍କର ଘର ରେଡ୍ ହେଉଛି, ଯଥା ଡ୍ରାଇଭର, କିରାଣୀ, ଜେଇ, ଆଙ୍ଗନବାଡ଼ି ଦିଦି, ANM ଦିଦି, PEO ଏଇମାନଙ୍କର ଘର ରେଡ୍ ହେଉଛି। କିନ୍ତୁ ବଡ଼ ବଡ଼ ଯେଉଁମାନେ ମାଛ ଅଛି ଦୁର୍ନୀତିଗ୍ରସ୍ତ ତାଙ୍କ ଘର ରେଡ୍ ହେଉନି। ସତୀଶ ଗଜବେୟ, ହେମନ୍ତ ଶର୍ମା, ମନୀଷ ଅଗ୍ରୱାଲ ଏମାନଙ୍କ ଘର ସବୁ କେବେ ରେଡ୍? ଏମାନେ ଦୁର୍ନୀତିର ଲମ୍ବା ଚିଠା ରହିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜିରୋ ଟଲରେନ୍ସ, ସେ ତାଙ୍କ ଜୀବନରେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦେଇନାହାନ୍ତି ଏବଂ ସେ ଦେବେ ନାହିଁ। ସେଥିପାଇଁ ଆମର ସ୍ୱଚ୍ଛ ଶାସନ ପାଇଁ ହିଁ ଆଜି ଓଡ଼ିଶା ଏତେ ବାଟକୁ ଆଗେଇ ପାରିଛନ୍ତି। 2020 ମସିହାରେ 161 ମାମଲାର ତଦନ୍ତ ଶେଷ କରି 153 ମାମଲାରେ 204 ଜଣ ବ୍ୟକ୍ତିଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ତେବେ ଚାର୍ଜସିଟ୍ ଦାଖଲ କରିବାର ହାର 95% ଥିବାବେଳେ କୋର୍ଟରେ କିନ୍ତୁ ଦୋଷୀ ସାବ୍ୟସ୍ତର ହାର ମାତ୍ର 46% ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ସନ୍ତୋଷ ଦେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।